ମୋଟା ଅଙ୍କର ଫାଇନ୍ ଦେବା ପାଇଁ କହିଥିଲେ ଋଣଦାତା ଖୁର୍ସିଦ୍ ସମସ୍ତ ଋଣ ମଧ୍ୟ ପରିଶୋଧ କରିଥିଲେ ପରେ ସେମାନେ ଚୁପ୍ ହୋଇ ରହିଯାଇଥିଲେ ତେବେ ଦୁଇମାସ ପରେ ପୁଣି ଋଣଦାତା ତାଙ୍କୁ ହ୍ବାଟସଆପ୍ ଏବଂ ଫୋନ୍ ଜରିଆରେ ଆହୁରି ଟଙ୍କା ଦେବା ପାଇଁ ଦାବି କରିଥିଲେ ଖୁର୍ସିଦ୍ ରାଜି ନ ହେବାରୁ ସେମାନେ ତାଙ୍କ ଫଟୋ ସହିତ ଅଶ୍ଳୀଳ ମନ୍ତବ୍ୟ ଲେଖି ତାଙ୍କ ସମ୍ପର୍କୀୟଙ୍କୁ ପଠାଇଥିଲେ ଏବଂ ଧମକ ଦେଇଥିଲେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଦେବୁ ଏହାପରେ ଭୟରେ ଖୁର୍ସିଦ୍ ଆହୁରି ଟଙ୍କା ଦେଇଥିଲେ ପାଖାପାଖି ଦଶଲକ୍ଷ ଟଙ୍କା ଦେଲା ପରେ ମଧ୍ୟ ସେ ବ୍ଲାକ୍ମେଲରଙ୍କ କବଳରୁ ବର୍ତ୍ତି ପାରି ନ ଥିଲେ ଏ ନେଇ ସେ ଟାଉନ୍ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଠକେର ଶିକାର ହେବା ପରେ ଖୁର୍ସିଦ୍ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ପରିବାରବର୍ଗ ତାଙ୍କୁ ଉଦ୍ଧାର କରିଥିଲେ ଲୋନ୍ ନେଲା ପରେ ତାଙ୍କର ସମୟ ଆସିଲା ସାତ ଦିନରେ ତାଙ୍କୁ ରିଫାଣ୍ଡ କରିବାର ଅଛି ବୁଝିଲ ଆଉ ସେଇଟା ରିଫଣ୍ଡ କରିବାର ସମୟ ଆସିଗଲା ମାନେ ସାତରୁ ଆଠ ଲକ୍ଷ ଟଙ୍କା ମାନେ ସେଇଟା ହେଇଗଲା

बहुत पचरा उचरा कले जना पड़ सात से आठ लक्ष मिनिमम दस लक्ष जाए सैबर्रे से सारे अलरेडी केमती कौन तक कले को से भर से, से बाहरी पारे आम सुंदरगढ़ टाउन थाना अलरेडे गोटे सैलरेडी एफआईआर टा दे